ଚାରିଆଡ଼େ କୋଳାହଳ, ବଇଁଶୀର ସୁରେ କମ୍ପୁଛି ଚତୁର୍ଦିଗ, ସମସ୍ତେ ଖୁସିରେ ମାଡ଼ି ଆସୁଛନ୍ତି ଦାମୋଦର ମେଳାକୁ। ଏ ଦୃଶ୍ୟ ହେଉଛି ବାରିପଦା ସହରର ସୁନାମୁହି ଅଞ୍ଚଳର। ବୁଢ଼ା ବଳଙ୍ଗ, ଜରାଳି ଓ ସରାଳି ନଦୀର ସଙ୍ଗମ ସ୍ଥଳ ହେଉଛି ଏହି ସୁନାମୁହି ଘାଟ ବା ତ୍ରିବେଣୀ ଘାଟ। କୌତୁକିଆ ପୋଷାକ ପରିଧାନ ସହ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପରିବେଷଣ କରୁଛନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକ। କାହିଁ କେଉଁ ଅମଳରୁ ମକର ସଂକ୍ରାନ୍ତିର ଗୋଟିଏ ଦିନ ପରଦିନଠାରୁ ଏଠାରେ ସାନ୍ତାଳ ସମ୍ପ୍ରଦାୟର ସାମୁହିକ ଅସ୍ଥି ବିସର୍ଜନ କାର୍ଯ୍ୟ ହୋଇଆସୁଛି। ସାନ୍ତାଳ ସମ୍ପ୍ରଦାୟରେ ପରିବାରର ବର୍ଷକ ମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଅସ୍ଥିକୁ ସଂରକ୍ଷିତ କରି ରଖାଯାଇଥାଏ। ଏହି ମେଳାରେ ପାରମ୍ପରିକ ରୀତିରେ ଶାଳ ଗଛକୁ ଠାକୁର ଭାବେ ପୂଜା କରି ଲଣ୍ଡା ହେବା ସହ ସାମୂହିକ ଭାବରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କରିଥାନ୍ତି। ପରମ୍ପରା ଆଗରୁ ଆମେ ଚାଲି ଆସିଥିଲା ବୋଲି ଆମେ ଆସିଛୁ। ଆମର ଯେଉଁ ନିୟମନୀତି ଅଛି ସାନ୍ତାଳ ସମାଜର ସେଟା ଆମେ କରୁଛେ। ଏଠି ପୂଜା ପସା ଅସ୍ଥି ବସାଇଲେ ବୁଝିଲ କାମ ସାରି ଦେଇକି ଆଉ ଘର କାମ ଅଛି। ଆଜି ଯେଉଁ ଆମର ବାରଣୀ ଘାଟ ଯେଉଁ କାମ ହେଉଛି ଏଇଟା ଗୋଟେ ଆମର ସଂସ୍କାରର ଅନ୍ତିମ ପର୍ଯ୍ୟାୟ, ଯେ ଜନ୍ମ ମୃତ୍ୟୁ ସଂସ୍କାରର ଅନ୍ତିମ ପର୍ଯ୍ୟାୟ ସେ କାମ ହେଉଛି। ଏବଂ ଆମର ବିଶ୍ୱାସ ଅଛି ଯେ ଗୋଟେ ଆତ୍ମାର ସଦ୍ଗତି ପାଇଁ ଏଇ ସଂସ୍କାରଟା କରାହେଉଛି। ଏଇ ମେଳାରେ ଆପଣ ପ୍ରାୟ ଏଣ୍ଟାୟର ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସୁଛନ୍ତି। ଇଭିନ୍ ଆପଣଙ୍କର ବେଙ୍ଗଲରୁ ଏବଂ ବିହାରରୁ ମଧ୍ୟ ମାନେ ଝାଡ଼ଖଣ୍ଡରୁ ମଧ୍ୟ ଆସୁଛନ୍ତି। ସାନ୍ତାଳ ସମ୍ପ୍ରଦାୟ ଦାମୋଦର ମେଳାରେ କେବଳ ଯେ ଅସ୍ଥି ବିସର୍ଜନ ହୁଏ ତାହା ନୁହେଁ, ମୃତ ଲୋକଙ୍କ ଉଦ୍ଦେଶ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅର୍ଥାତ୍ ଲୁଗାପଟା, ବାସନକୁସନ, ଛେଳି କୁକୁଡ଼ାକୁ ଏଠାକୁ ଆସୁଥିବା ଅନ୍ୟ ପରିବାର ସହ ଅଦଳ ବଦଳ କରିଥାନ୍ତି। ଏହାସହ ଗରିବ ଲୋକଙ୍କୁ ଟଙ୍କା ପଇସା, ଚାଉଳ ଆଦି ଦାନ ମଧ୍ୟ କରିଥାନ୍ତି। ଏହି ମେଳାକୁ ଦେଖିବା ପାଇଁ ବିଭିନ୍ନ ଜାଗାରୁ ଆଦିବାସୀ ମହିଳା ଓ ପୁରୁଷମାନେ ଦାମୋଦର ଘାଟକୁ ପ୍ରତି ବର୍ଷ ଛୁଟି ଆସିଥାନ୍ତି। ଏ ଯେଉଁ ଦାମୋଦର କାର୍ଯ୍ୟକ୍ରମ ଚାଲିଛି ଇଏ ଗୋଟେ ପୁରୁଣା ପରମ୍ପରା ଏବଂ କାର୍ଯ୍ୟକ୍ରମ, ଏଠାରେ ଇଏ କିଛି ନୂଆ ନୁହେଁ। ତ ଯେହେତୁ ଇଏ ପ୍ରତ୍ୟେକ ବର୍ଷ ନିଶ୍ଚିତ ହୋଇଥାଏ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି, ପୋଲିସ ସହିତ ଟ୍ରାଫିକ ପୋଲିସ ସହିତ ବ୍ୟବସ୍ଥା କରାଯାଇଛି, ତା ସହିତ ଫାୟାର ବ୍ରିଗେଡ୍ ବ୍ୟବସ୍ଥା କରାଯାଇଛି, ତା ସହିତ ମ୍ୟୁନିସିପାଲିଟି ତରଫରୁ ଏଠାରେ ସାନିଟେସନ କାର୍ଯ୍ୟକ୍ରମ ନିଆଯାଉଛି। ତା ସହିତ COVID-19 ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି ସେ ବିଷୟରେ ଲୋକ ତ ସଚେତନ ଅଛନ୍ତି, ତଥାପି ଏଠାରେ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଉଛି। ଲୋକମାନେ ନିଜର ସାମାଜିକ ଦୂରତା ବଜାୟ ରଖିବା ସହିତ ନିଜର ସାନିଟାଇଜେସନ୍ ବି ଧ୍ୟାନ ଦେବେ ଏବଂ ତା ସହିତ ନିଜର ଯେଉଁ ପାରମ୍ପରିକ ରିଚୁଆଲ୍ସ ଯେଉଁ ନୀତି କରିବା ପାଇଁ ଏଠାରେ ଆସିଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ ସେମାନେ କରିବେ। ହେଲା ଆମର ଆଦିବାସୀମାନଙ୍କର ଯେଉଁ ସୃଷ୍ଟି ଉପରେ ଯେଉଁ ବିଶ୍ୱାସ ଅଛି, ଯେହେତୁ ଆମେ ଜଳରୁ ସୃଷ୍ଟି ଏବଂ ଜଳର ହିଁ ବିଲୟ ହେଉ, ତେଣୁ ଆମେ ଯେହେତୁ ଜନ୍ମ ନେଇଛୁ ଜଳରୁ ସୃଷ୍ଟି ଆମର, ତେଣୁ ଜଳରେ ଆମର ଅନ୍ତିମ ସଂସ୍କାର। ତ ଏଇଟା ପ୍ରଥମେ ଥିଲା ଆମର ବାରୁଣୀ ଘାଟରେ, ଯେଉଁଟାକି ବର୍ତ୍ତମାନ ଆପଣ ଯାଉଛନ୍ତି ବାରଣାସୀ ବୋଲି ଯେଉଁଟା ପରିଚିତ, ସେଇଟା ପୂର୍ବକାଳ ଆମର ଆଦିବାସୀ ପୂର୍ବପୁରୁଷଙ୍କର ବାରୁଣୀ ଘାଟ ଥିଲା। କରୋନା କଟକଣାରେ ଚଳିତ ବର୍ଷ ଦାମୋଦର ମେଳାର ଆୟୋଜନ ହୋଇଥିଲା। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ବେଳେ 18 ତାରିଖରେ ଶେଷ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।